ତୁମକୁ ପୁଣି ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନରେ ଥିବା ତୁମର କେନ୍ଦ୍ର ଓ ରାଜ୍ୟ ସମ୍ପର୍କର ଆଜି ଦ୍ୱିତୀୟ କଥା ସେଇଟା ହେଲା ପ୍ରଶାସନିକ ସମ୍ପର୍କରୁ ଆମେ ଦେଖିବା ଯେଉଁ ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରନ୍ତି ସେହି ବିଷୟଗୁଡ଼ିକ ଉପରେ ସେମାନଙ୍କର ଯଥୋଚିତ ପ୍ରଶାସନିକ ନିୟନ୍ତ୍ରଣ ରହିଥାଏ ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କର ପ୍ରଶାସନିକ କ୍ଷମତା ପରିସର ଭିନ୍ନ ଏବଂ उभय सरकार निज कार्य परर मध्य प्रायत स्वतंत्र तो और स्वयंशासित मात्र कतेक पिस्थित संघीय समन्वय रक्षा करने केन्द्र सरकार राज्य सरकार मान विभिन्न प्रशासनिक नियंत्रण जारी कर के केन्द्र सरकार राज्य सरकार मानक प्रशासनिक क्षेत्र में आवश्यक निर्देश दे था जरकारों प्रशासनिक क्षमता प्रयोग बेले केन्द्र सरकार को आईनर विरुद्धाचरण ना वन ख ଜାତୀୟ ତଥା ସାମରିକ ପ୍ରାଧାନ୍ୟ ଦୃଷ୍ଟିରୁ ରାଜ୍ୟ ମଧ୍ୟରେ ଥିବା ଯାତାୟତର ବ୍ୟବସ୍ଥା ଏବଂ ରେଳ ଓ ଜଳପଥ ଯୋଗାଯୋଗର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ରାଷ୍ଟ୍ରପତି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତି ରାଜ୍ୟ ରାଜ୍ୟ ଘରେ ହେଲା ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଆନ୍ତଃରାଜ୍ୟ ପରିଷଦ ଗଠିତ ହୋଇଛି ଘୋ ସମଗ୍ର ଦେଶରେ ପ୍ରଶାସନିକ ଏକତା ଓ ସମନ୍ୱୟ ବଜାୟ ରଖିବା ପାଇଁ କେତେଗୁଡ଼ିଏ ଆୟୋଗ ପ୍ରତିଷ୍ଠା କରାଯିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି ଯଥା କେନ୍ଦ୍ର ଲୋକସେବା ଆୟୋଗ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅର୍ଥ ଆୟୋଗ ଇତ୍ୟାଦି ଓ ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଓ ସର୍ବଭାରତୀୟ ପୋଲିସ ସେବା ଆଇପିଏସ୍ ପରି ସର୍ବଭାରତୀୟ ସେବା ମାଧ୍ୟମରେ କେନ୍ଦ୍ର ପ୍ରଶାସନ ଓ ରାଜ୍ୟ ପ୍ରଶାସନ ଉଭୟ ସମ୍ପର୍କିତ ଚ ରାଜ୍ୟପାଳ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ସମ୍ମିଳନୀ ଓ ବାଚସ୍ପତି ସମ୍ମିଳନୀ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ବିଭିନ୍ନ ନିର୍ଦ୍ଦେଶ ଦେଇ ସମଗ୍ର ଦେଶରେ ଏକ ସମନ୍ୱିତ ପ୍ରଶାସନିକ ବ୍ୟବସ୍ଥା ପ୍ରତିଷ୍ଠା କରିଅଛନ୍ତି ତା'ପରେ ଆସିଲା ଅର୍ଥ ସମ୍ପର୍କୀୟ ସମ୍ବନ୍ଧୀୟ ସମ୍ପର୍କ କେନ୍ଦ୍ର ରାଜ୍ୟ ସରକାରମାନଙ୍କ ମଧ୍ୟରେ ଅର୍ଥ ସମ୍ପ ଆର୍ଥିକ ସମ୍ପର୍କ ସମ୍ବିଧାନ ଦ୍ୱାରା ସ୍ୱୀକୃତ ସାଧାରଣତଃ ଦକ୍ଷତା ପ୍ରାଚୁର୍ଯ୍ୟ ଏବଂ ଯୋଗ୍ୟତା ଭିତ୍ତିରେ କେନ୍ଦ୍ର ରାଜ୍ୟ ସରକାରମାନଙ୍କ ମଧ୍ୟରେ ସରକାର ବଣ୍ଟନ ସମ୍ବଳର ବଣ୍ଟନ କରାଯାଏ ସାଧାରଣତଃ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ आदाय हो टिकोस केन्द्र सरकार पहां राज्यतालिकाभुक्त विषय पर आदाय हो राज्य सरकार पहां मात्र केन्द्र सरकार निज संबल के राज्य सरकार मान बन करती केक टिकोस केन्द्र सरकार बसा मात्र राज्य सरकार आदाय करते खर्च करती स्टाफ ड्यूटी बा स्टाफ टिकोस टिकस हतर टिकोस केन्द्र सरकार बसा और आदाय करती मात्र आदाय अर्थ केन्द्र और राज्य सरकार मान ब আয়কৰ গ কেন্দ্ৰ ৰাজ্য চৰকাৰ মানুহ বাৰ্ষিক অনুদান বা গ্ৰাণ্ট ইডতুল অনুদান বা মেচিং গ্ৰাণ্ট প্ৰদান কৰে ঘ কেন্দ্ৰ চৰকাৰ গৰীব ৰাজ্যানু স্বতন্ত্ৰ গ্ৰাণ্ট বা অনুদান দিয়ক অনুসূচিত জাতি আৰু জনজাতিৰ কল্যাণ কেন্দ্ৰ চৰকাৰ ৰাজ্য মানুহ স্বতন্ত্ৰ সাহায্য প্ৰদান কৰ্যৰে বিভিন্ন প্ৰকল্প আৰু যোজনা কাৰ্যকাৰী কৰিব কেন্দ্ৰ চৰকাৰ স্বতন্ত্ৰ ৰাজ ଅର୍ଥ ଅନୁଦାନ ଦିଅନ୍ତି ଛଅ ସମ୍ବିଧାନର ଦୁଇଶହ ଅଶୀ ଧାରା ଅନୁସାରେ ରାଷ୍ଟ୍ରପତି ପ୍ରତି ପାଞ୍ଚ ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତ କରିଥାନ୍ତି ଅର୍ଥ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ବଳ ବଣ୍ଟନର ନୀତି ନିର୍ଦ୍ଧାରଣ କରନ୍ତି ଭାରତରେ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଅପେକ୍ଷା ଅଧିକ କ୍ଷମତାଶାଳୀ ବ୍ୟବସ୍ଥାପିକା ପ୍ରଶାସନିକ ଏବଂ ଅର୍ଥ ସମ୍ବନ୍ଧୀୟ ସମ୍ପର୍କ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଆଧିପତ୍ୟ ରହିଛି ରହିଅଛି ତେଣୁ ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ବା କେନ୍ଦ୍ରୀଭୂତ ସଂଘୀୟ ରାଷ୍ଟ୍ର ସେଣ୍ଟ୍ରାଲାଇଜ୍ ଫେଡେରେସନ୍ କୁହାଯାଏ ଆମେ କ'ଣ ଶିଖିଲେ ପିଲାମାନେ ଏ ଅଧ୍ୟାୟରୁ ଦେଖିବା ଏକରେ ହେଲା ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ ଦୁଇଟା ଆମେ ଦେଖି ରାଜ୍ୟ ବିଧାନସଭା ନିକଟରେ ଉତ୍ତରଦାୟୀ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ଉପଦେଶ ଓ ପରାମର୍ଶ ଅନୁସାରେ ସେ ନିଜର ଦାୟିତ୍ୱ ତୁଲାଇଥାନ୍ତି ତିନିଟା ଦେଖିଲେ କେତେକ କ୍ଷେତ୍ରରେ ତାଙ୍କର ଇଚ୍ଛାଧୀନ କ୍ଷମତା ରହିଛି जहाँ से निजर इच्छा अनुसार प्रयोग करती मंत्रिपरिषद परामर्श ग्रहण करने को से बाध्य नार राज्यपाल राज्य प्रशासन और सांधानिक मुख्य और केन्द्र सरकार प्रतिनिधि भाव से निजर भूमिका तुलाई पाँच विधानसभा संख्यागरिष्ठ आसन पाई दलता राज्यपाल मुख्यमंत्री भाव निजुक्ति दियं और परामर्श परामर्शक्रमे राज्य मंत्री मान निति करती और सेम विभाग बंटन करती छे राज्य मंत्रिमंडल विधानसभा निकटने उत्तरदायी विधानसभा अनास्था प्रस्ताव गृहित ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥାଏ ସାତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ବିବିଧ ଏବଂ ବ୍ୟାପ୍ତ ଆଠ ଦେଖିଲେ ରାଜ୍ୟ ବିଧାନମଣ୍ଡଳ ରାଜ୍ୟପାଳ ବିଧାନସଭା ଓ ବିଧାନ ପରିଷଦକୁ ନେଇ ଗଠିତ ଭାରତର ସାତଟି ରାଜ୍ୟରେ ବିଧାନ ପରିଷଦ ଅଛି ନଅ ନମ୍ବର ଦେଖିଲେ ବିଧାନମଣ୍ଡଳ ରାଜ୍ୟ ତାଲିକାର ଅନ୍ତର୍ଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରି ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ବିଷୟରେ ଉଭୟ କେନ୍ଦ୍ର ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିପାରିବେ ଦଶରେ ଦେଖିଲେ ବିଧାନମଣ୍ଡଳ ଦୁଇଟି ସଦନ ମଧ୍ୟରୁ ନିମ୍ନ ସଦନ ବିଧାନସଭା ହେଉଅଛି

ব্যৱস্থা ৰ কটকঠাৰে ওড়িশাৰ উচ্চ ন্যায়ালয় অৱস্থিত তেৰৰে দেখিলে ৰাজ্য উচ্চ অদালতৰে মুখ্য বিচাৰপতি অন্য়পতি বৃন্দ ৰাষ্ট্ৰপতি দ্বাৰা নিযুক্ত হুটি চৌদৰে দেখিলে এৌলিক ক্ষেত্ৰধিকাৰ আবেদনমূলক ক্ষেত্ৰধিকাৰ উপভোগ কৰে পোন্ধৰৰে দেখিলে এতিয়া নিম্ন অদালতৰ কাৰ্যকাৰী পৰ্যবেক্ষণ কৰি থাকে ষোল্লৰে ভাৰত এক সংঘ ৰাষ্ট্ৰ কেন্দ্ৰ আৰু ৰাজ্য চৰকাৰে সমন্য় ৰখিব কেন্দ্ৰ ৰাজ্য সম্পৰ্কক তিনি ভাগ বিভক্ত কৰা ব্যৱস্থাপা দুইৰে প্ৰশাসনিক आर्थिक सतर देखे केन्द्र संसद केन्द्र तालिका जुग्म तालिका और निर्दिष्ट क्षेत्र में तालिका अंतर्भुक्त तो विषय में आईन प्रणयन करें अठर देखिले राज्य विधानमंडल राज्य तालिका और जुग्मतालिका आईन कर देखे प्रशासनिक क्षेत्र में केन्द्र सरकार को निर्देश राज्य मैंने मानवाक बाध्य कोड़े देखे आर्थिक क्षेत्र केन्द्र सरकार राज्य विभिन्न प्रकार आर्थिक सा था अर्थ आयोग सुपारिश क्रमे संबल बंटन कर आउ कि जानवा कथा रही पेख ज कथा राज्य कार्यपा भारत प्रति राज्य में गोटे राज्य सरकार रही राज्यपाल मंत्रिपरिषद को नहीं राज्य कार्यपालिका गठित तक केन्द्रशासित अंचल कौन बर्तमान भारत सात कोटी केन्द्रशासित अंचल रही केन्द्रशासित अच्छा उपर केन्द्र सरकार अधिक नियंत्रण रही है दिल्ली पुदुचेरी आंडा मान निकोबर द्वीपपुंज को तो बाद बादले अन्न चार अंचल राष्ट्रपति द्वारा निजुक्त आडमिनिस्ट्रेटर होती तो शासन मुख्य ଦିଲ୍ଲୀ ପୁଦୁଚେରୀ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଶାସନମୁଖୀ ହେଉଛନ୍ତି ଜଣେ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ରାଜ୍ୟପାଳ ମନ୍ତ୍ରିମଣ୍ଡଳର ବିନା ପରାମର୍ଶରେ ଯେଉଁ କ୍ଷମତା ପ୍ରୟୋଗ କରିପାରିବେ ସେଗୁଡ଼ିକୁ ତାଙ୍କର ଇଚ୍ଛାଧୀନ କ୍ଷମତା କୁହାଯାଏ ଏହା ସମ୍ଭିଧାନ ସ୍ୱୀକୃତ ଯଥା ବିଧାନସଭାର ସଭାରେ କୌଣସି ଗୋଟିଏ ଦଳ ବା ମେଣ୍ଟରେ ନିରଙ୍କଶ ସଂଖ୍ୟାଗରିଷ୍ଠତା ନଥିଲାବେଳେ ମୁଖ୍ୟମନ୍ତ୍ରୀ ଚୟନ କରିବା ଦୁଇଟି ହେଲା ରାଷ୍ଟ୍ରପତିକୁ ପାକ୍ଷିକ ରିପୋର୍ଟ ପ୍ରଦାନ କରିବା ସମାବର୍ତ୍ତନ ଉତ୍ସବ କ'ଣ प्रत्येक विश्वविद्यालय भी द्वारा परिचालित विभिन्न परीक्षा उत्तीर्ण छात्र छात्री तथा गवेशक मानक उपाधि डिग्री सर्टिफिकेट प्रदान करने प्रतर्ष एक उत्सव अनुषित कराए यह समावर्तन उत्सव कनभकेसन क्या मुलतबी सामूहिक भाव कार्य को बंद रखा मुलतवी कह जाए अर्थायक কেন্দ্র ও রাজ্য মানের সম্বল ও অর্থ বন্টন এবং বিভিন্ন রাজ্য মানুষ প্রদত্ত অনুদানর পরিমাণ নির্ধারণ করা প্রতি পাঁচ বর্ষরে এক আয়োগ নিযুক্ত করে থাকে এখন অর্থ আয়োগ কুযায় ধন্যবাদ পিলা মানে আজ আমি দ্বিতীয় অধ্যায়র অধ্যয়ন কার্য শেষ করেছে আমি এই দ্বিতীয় অধ্যায়ের প্রশ্নাবলী সম্পর্কিত অংশগুলি দেখা সেত পর্ছি